ଆଜିର ଗଳ୍ପ ଅଧୁରା ସୁନେଲି ସ୍ୱପ୍ନ। ଆଇନାରେ ମୁହଁଟା ପଡ଼ୁ ପଡ଼ୁ ଆଖିରେ ପଡ଼ିଗଲା ରେଖାମାଳ ମାଳ କପାଳ, କୋରଡ଼ କୋରଡ଼ ଆଖି, ଲୋଚା କୋଚା ଚମଡ଼ାର ଗାଲ ସାଙ୍ଗକୁ ଧୋବ ଫରଫର ମେଞ୍ଚାଏ କେଶ। ବୟସର ଛାପ ଯେପରି ବାରି ହୋଇଯାଉଥିଲା, ଆଉ ବୟସ ଯେପରି ଅଟ୍ଟହାସ୍ୟ କରି ପାର୍ବତୀ ଦେବୀଙ୍କୁ କହୁଥିଲା, 60 ଯାଇ 70 ହୋଇଗଲା ସିନା, କେବେ ଦିନେ ମାଜିବା ଘଷିବା ମାଖିବା ତ ଦୂରର କଥା, ଭଲ କରି କେବେ ଆଇନାରେ ଟିକେ ଚେହେରା ଦେଖିବାକୁ ହୁଏ, ମନେ ପଡ଼େନା। କୋଳରେ କାଖରେ ପିଲା ସାଙ୍ଗକୁ ତେଲ ଲୁଣ ସଂସାରର ଭାଗଦୌଡ଼ ଜୀବନ। ଯବାନୀ ଯାଇ ବାର୍ଦ୍ଧକ୍ୟ କେତେବେଳେ ମାଡ଼ି ଆସିଲା। ଆଇନା ସମ୍ମୁଖରେ ଦଣ୍ଡାୟମାନ ପାର୍ବତୀ ଦେବୀ ଆଜି ଉଦାସ ମନରେ ସେଇ କୁଆଁରୀ ମନର ସୁନେଲି ସ୍ୱପ୍ନ କଥା ଭାବୁଥିଲେ। 14 ପୁରି 15 ଚାଲିଲା ବେଳକୁ ପାର୍ବତୀ ଦେବୀ କେଉଁ ସ୍ୱର୍ଗର ଅପସରୀଠାରୁ ବି କମ୍ ଦେଖାଯାଉ ନଥିଲେ। ଲମ୍ବା ପତଳା ଗୋରା ତକ୍ ତକ୍ ଚେହେରା ସାଙ୍ଗକୁ ସରୁ ପତଳା କଟି ଉପରେ ଲମ୍ବି ପଡ଼ିଥାଏ କଳା ମଚମଚ କେଶର ବେଣୀଟିଏ। ଢଳ ଢଳ ଆଖି ସାଙ୍ଗକୁ ସରୁ ଲମ୍ବା ତୀକ୍ଷ୍ଣ ନାକଟିଏ। ପଦ୍ମ ପାଖୁଡ଼ା ପରି ଗୋଲାପୀ ଓଠରେ ସରଳ ହସଟିଏ। ଚାଲିବା ଲୋକର ଆଖି ଲାଖିଗଲା ପରି ଚେହେରାଟିଏ ଥିଲା ପାର୍ବତୀ ଦେବୀଙ୍କର। ସତର ସରୁ ସରୁ ବରଖୋଜା ଚାଲିଲା ଭିତରେ ସହରରୁ ସରକାରୀ କାମରେ ଆସିଥିବା ହେମନ୍ତ ବାବୁଙ୍କୁ ହୃଦୟ ଦେଇ ବସିଥିଲେ ପାର୍ବତୀ ଦେବୀ। ହେମନ୍ତ ବାବୁ ଥିଲେ ଜଣେ ଉଚ୍ଚ କୋଟିର ଇଞ୍ଜିନିୟର। ଅତି ଗୋରା ନହେଲେ ବି ସୁନ୍ଦର ସ୍ୱାସ୍ଥ୍ୟର ହସ ହସ ମୁହଁର ପିଲାଟିଏ। ଶାନ୍ତ ସରଳ ପରି ଦେଖାଯାଉଥିବା ହେମନ୍ତ ବାବୁଙ୍କୁ ଗୋଟିଏ ଦେଖାରେ ନିଜର ସୁନେଲି ସ୍ୱପ୍ନ ସଜାଇ ବସିଥିଲେ ପାର୍ବତୀ ଦେବୀ। ଘରେ ବରଖୋଜା ଜୋରସୋର ଚାଲିଥାଏ। ପ୍ରସ୍ତାବ ପରେ ପ୍ରସ୍ତାବ। କିନ୍ତୁ ସମସ୍ତଙ୍କ ଅଜାଣତରେ ପାର୍ବତୀ ଦେବୀ ନିଜ ମନର ମଣିଷକୁ କେତେବେଳେ ଆଦରି ନେଇଛନ୍ତି ତାହା ତାଙ୍କୁ ବି ଜଣା ନଥିଲା। ପାର୍ବତୀ ଦେବୀଙ୍କୁ ବୋହୂ ସ୍ତ୍ରୀ କରି ନେବାକୁ କିଏ ବା ନ ଚାହିଁବ। ବାପା ଭାଇ ଭଲ ପ୍ରସ୍ତାବ ଚୟନ କରିବାରେ ବ୍ୟସ୍ତ। ଏସବୁ ଭିତରେ ଯଦିବା ନିଜର ମନର କଥା ଉପସ୍ଥାପନ କରିବା କଷ୍ଟ, କିନ୍ତୁ ପାର୍ବତୀ ଦେବୀ ବିନମ୍ରତାରେ ନିଜର ମନର କଥାକୁ ଘରେ ବାଢ଼ିବାରେ ପ୍ରାୟ ସଫଳ ହୋଇଥିଲେ। ପାର୍ବତୀ ଦେବୀଙ୍କର ଏହି କଥା ଯଦିବା ବାପା ଭାଇଙ୍କ କାନକୁ ଅସୁନ୍ଦର ଲାଗୁଥିଲା, ତଥାପି ଏଡ଼ାଇ ନ ଦେଇ ଆଗେଇ ଆସିଥିଲେ ପାର୍ବତୀ ଦେବୀ ଓ ହେମନ୍ତ ବାବୁଙ୍କୁ ଏକାଠି କରିବା ପାଇଁ। ସରକାରୀ ଚାକିରି ସାଙ୍ଗକୁ କୁଳୀନ ଘର ବରପାତ୍ରଟିଏ ହେମନ୍ତ ବାବୁ। ତେଣୁ ପାର୍ବତୀ ଦେବୀଙ୍କ ପରିବାରରେ ବିଶେଷ କିଛି ଆପତ୍ତି ନଥିଲା। ଯାହା ହେଉ, ଦୁଇ ପରିବାରଙ୍କ ସହମତିରେ ବିବାହ କାର୍ଯ୍ୟ ସମ୍ପନ୍ନ ବି ହୋଇଥିଲା। ଅଳତା ଚୁଡ଼ି ସିନ୍ଦୁରରେ ପାର୍ବତୀ ଦେବୀ ଦେଖାଯାଉଥିଲେ ପୂରା ଲକ୍ଷ୍ମୀ ଠାକୁରାଣୀ। କେତେ ସ୍ୱପ୍ନ, କେତେ ଆଶା ଆକାଂକ୍ଷାକୁ ସାକାର କରିବା ପାଇଁ ଝିଅଟିଏ ହସି ହସି ନିଜ ପରିବାରକୁ ଛାଡ଼ି ଅନ୍ୟ ଏକ ଅଜଣା ଅଶୁଣା ପରିବାରରେ ପାଦ ଥାପି ଦେଇଥାଏ। ପାର୍ବତୀ ଦେବୀ କେମିତି ଅବା ସେଥିରୁ ବାଦ୍ ପଡ଼ିଥାନ୍ତେ? ଶାଶୁ ଶ୍ୱଶୁର ସ୍ୱାମୀଙ୍କୁ ନେଇ ସୁନ୍ଦର ସଂସାରଟିଏ ଗଢ଼ିବାକୁ ଅଣ୍ଟା ଭିଡ଼ିଥିବା ପାର୍ବତୀ ଦେବୀ ଭରପୂର ପରିବାର ସହିତ ସ୍ୱାମୀ ହେମନ୍ତ ବାବୁଙ୍କ ଭିତରେ ନିଜର ସୁନେଲି ସ୍ୱପ୍ନ ସଫଳ ହେବାର ସ୍ୱାଦ ଅନୁଭବ କରୁଥିଲେ। କିନ୍ତୁ ଏହା ଥିଲା କ୍ଷଣିକ। ସ୍ୱପ୍ନ ଏତେ ଶୀଘ୍ର ଯେ ଭଙ୍ଗୁର ହେବ ତାହା ବି ଜଣା ନଥିଲା ପାର୍ବତୀ ଦେବୀଙ୍କୁ। ସ୍ୱାମୀ ହେମନ୍ତ ବାବୁଙ୍କ ଅସଲି ରୂପ ପାର୍ବତୀ ଦେବୀଙ୍କୁ ଆଉ ଅଛପା ରହିଲା ନାହିଁ। ସୂର୍ଯ୍ୟ ଦେବତା ଅସ୍ତ ହେବା କ୍ଷଣି ହେମନ୍ତ ବାବୁ ଚାଲି ଯାଉଥିଲେ ଅନ୍ୟ ଏକ ଦୁନିଆକୁ। ସେଇ ଜିକିମିକି ଦୁନିଆରେ ଏତେ ମସଗୁଲ ହୋଇ ରହୁଥିଲେ ଯେ ଭୁଲି ଯାଉଥିଲେ ତାଙ୍କ ନିଜ ତେଲ ଲୁଣ ସଂସାରକୁ। ଦାମୀ ହୋଟେଲରେ ରାତ୍ରି ବିତାଇବା, କୁସଙ୍ଗ ଗହନରେ ରହି ଖାନା ପିନା ମସ୍ତି କରିବା, ପଇସାକୁ ପାଣି ପରି ଉଡ଼ାଇବା, ଏହା ଥିଲା ଅନ୍ଧକାରମୟ ରାତ୍ରିରେ ହେମନ୍ତ ବାବୁଙ୍କ ସୁନେଲି ଦୁନିଆ। ହେମନ୍ତ ବାବୁଙ୍କର ଏହି ଅବତାରରେ ପାର୍ବତୀ ଦେବୀ ମ୍ରିୟମାଣ ହେବା ଛଡ଼ା ଅନ୍ୟ କିଛି ଚାରା ନଥିଲା ତାଙ୍କ ହାତରେ। ସଂସ୍କାରରେ ପର୍ଯ୍ୟବେସିତ ପାର୍ବତୀ ଦେବୀ ହେମନ୍ତ ବାବୁଙ୍କ ଏହି ରୂପକୁ ତାଙ୍କ ଶୋଇବା ଘର ତକ ସୀମିତ ରଖୁଥିଲେ। ମନର କଥାକୁ ମନରେ ରଖି, ଆଖିର ଲୁହକୁ ଆଖିରେ ରଖି, ଛାତିର କୋହକୁ ଛାତିରେ ଚାପି ଅମୃତ ସମ ପିଇ ଯାଉଥିଲେ ସବୁ କଷ୍ଟ ଯନ୍ତ୍ରଣାକୁ। ସତେକି ସବୁ ସ୍ୱପ୍ନ ଚୁରମାର ହୋଇଗଲା। ସବୁ ଆକାଂକ୍ଷା ଆଶା ଯେମିତି ଲିଭିଗଲା ସମୟ ସହିତ। ପରିସ୍ଥିତି ସହିତ ବେଶ୍ ନିଜକୁ ଖାପ ଖୁଆଇ ନେଉଥିଲେ ପାର୍ବତୀ ଦେବୀ। ଶାଶୁ ଶ୍ୱଶୁର ପିଲାଛୁଆ ବାପଘର ସମସ୍ତଙ୍କର ଆଗରେ ଡ୍ରାମା। କଥା କଥାରେ ମିଛ କହି ପରିସ୍ଥିତିକୁ ସମ୍ଭାଳିବାରେ ବେଶ୍ ମାହିର ଥିଲେ ପାର୍ବତୀ ଦେବୀ। ଲୁଚାଇ ଦେଇଥିଲେ ରାତ୍ରିର ସେ ଲୁହଭିଜା ଥକିଆକୁ। ଦବାଇ ନେଉଥିଲେ ମନରେ ଜାଗ୍ରତ ହେଉଥିବା ଗୋଟି ଗୋଟି ଇଚ୍ଛାକୁ।
ଆଉ ରାତ୍ରିର ରାଗ ଅଭିମାନକୁ ଛାଡ଼ି ଝାଡ଼ିଝୁଡ଼ି ହୋଇ ହସ ହସ ମୁଖରେ ସମସ୍ତଙ୍କୁ ପ୍ରଭାତର ଅଭିବାଦନ କରିବାକୁ ଭୁଲୁ ନଥିଲେ ପାର୍ବତୀ ଦେବୀ। ନିଜ ମନର ମଣିଷଟିକୁ ପାଇଲା ପରେ କୁଆଁରୀ ସଜାଇ ବସେ ତା ସ୍ୱପ୍ନର ଦୁନିଆ। ଶେଯରୁ ଉଠିବାଠାରୁ ଶୋଇବା ପର୍ଯ୍ୟନ୍ତ ମନର ମଣିଷର ପରଶ ଟିକେ ପାଇବା, ବ୍ୟଞ୍ଜନ ବନାଇବା ଠାରୁ ଖୁଆଇବା, ନିଜକୁ ସଜେଇ ଲାଜେଇ କେମିତି ଦିଶୁଛି ପଚାରିବା, କେମିତି କେତେ କ'ଣ। ଆଜି କିନ୍ତୁ ପାର୍ବତୀ ଦେବୀ ବୁଝିପାରିଛନ୍ତି କୁଆରୀ ମନର ସୁନେଲି ସ୍ୱପ୍ନ କେବଳ ସତ ହୁଏ ସେହି ସୁନେଲି ପରଦାରେ। ସମୟ ସହିତ ସବୁ ବଦଳିଗଲା। ଶାଶୁ ଶ୍ୱଶୁର ବାପା ମା ଆଉ ନାହାନ୍ତି ଇହଧାମରେ। ପିଲାମାନେ ବଡ଼ ହୋଇ ଲିପ୍ତ ନିଜ ନିଜ କାର୍ଯ୍ୟରେ। ହେମନ୍ତ ବାବୁଙ୍କ ପାଖରେ ଦେଖାଦେଲା ଧୀରେ ଧୀରେ ଆକାଶ ପାତାଳ ଫରକ ପରିବର୍ତ୍ତନ। କିନ୍ତୁ ଅଧୁରା ତ ରହିଯାଇଛି ସେ କୁଆରୀ ମନର ସୁନେଲି ସ୍ୱପ୍ନ। ଆଜି କିନ୍ତୁ ଆଉ ମନ ନାହିଁ ଆଇନାରେ ମୁହଁ ଦେଖିବା ପାଇଁ ପାର୍ବତୀ ଦେବୀଙ୍କର।